ପୂଜା ଘରେ ଥିବା ଏହି ତିନୋଟି ଜିନିଷ ଆପଣଙ୍କୁ କାଙ୍ଗାଳ କରିଦେବ। ଯେତେ ଶୀଘ୍ର ସମ୍ଭବ ବାହାର କରିଦିଅନ୍ତୁ ଏହି ତିନୋଟି ଜିନିଷ। ସାଧାରଣତଃ ସବୁ ହିନ୍ଦୁ ଘରେ ପୂଜା ଘର ନିଶ୍ଚୟ ରହିଥାଏ, ଯେଉଁଠି ଲୋକେ ନିଜ ପ୍ରିୟ ଦେବାଦେବୀଙ୍କ ଫଟୋ ଏବଂ ମୂର୍ତ୍ତି ରଖିଥାନ୍ତି ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ ବିଧିବିଧାନ ସହିତ ପୂଜା କରିଥାନ୍ତି। ତ ଆଜିକାର ଏହି ଲେଖାରେ ଆମେ ଜାଣିବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ କେଉଁ ତିନୋଟି ଜିନିଷ ପୂଜା ଘରେ ରଖିବା ଶୁଭ ହୋଇଥାଏ ଏବଂ କେଉଁ ତିନୋଟି ଜିନିଷ ରଖିବା ଅଶୁଭ ହୋଇଥାଏ। ତ ସେ ବିଷୟରେ ଡିଟେଲ୍ସରେ ସବୁ କଥା ଜାଣିବା। ତେଣୁକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ଟା ନିହାତି କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ ମୋର ମୋଟିଭେସନ୍ ପାଇଁ। କିଛି ଏପରି ଜିନିଷ ରହିଛି ଯାହାକୁ ଯଦି ଆପଣ ପୂଜା ଘରେ ରଖିଦିଅନ୍ତି, ତେବେ ଘରକୁ ନକାରାତ୍ମକତା ଆସିବା ସହିତ ଜୀବନ ଉପରେ ବହୁତ ବିପଦ ମଧ୍ୟ ଆସିଥାଏ। ତ ଘରର ମନ୍ଦିରରେ ମାଟିରେ ନିର୍ମିତ ପାରମ୍ପରିକ ଦୀପ ରଖିବା ନିତ୍ୟାନ୍ତ ଜରୁରୀ ଅଟେ। ମାତ୍ର ତାହା ଯଦି ନଥିବ, ଆପଣ ଧାତୁ ନିର୍ମିତ ଦୀପ ମଧ୍ୟ ରଖିପାରିବେ। ଏହା ବ୍ୟତୀତ ଗୋବର ରଖି ତାହାକୁ ଧୂପଦାନୀ ଆକାରରେ ବ୍ୟବହାର କରିପାରିବେ। ଘରର ମନ୍ଦିରରେ ସ୍ୱସ୍ତିକ ଚିହ୍ନ ରହିବା ନିତ୍ୟାନ୍ତ ଜରୁରୀ ଅଟେ, କାରଣ ଏହା ଶକ୍ତି, ସୌଭାଗ୍ୟ ଏବଂ ଶୁଭତାର ପ୍ରତୀକ ଅଟେ। ତେଣୁ ଘରର ମନ୍ଦିରରେ ସ୍ୱସ୍ତିକ ଚିହ୍ନ ଆଙ୍କି ନିଶ୍ଚୟ ରଖନ୍ତୁ। ଘରର ମନ୍ଦିରରେ ସ୍ୱସ୍ତିକ ଚିହ୍ନ ବନାଇ ତା ଉପରେ କଳସ ସ୍ଥାପନ କରନ୍ତୁ। ମାତ୍ର କଳସକୁ କେବେ ଖାଲି ରଖିବା ଉଚିତ ନୁହଁ। ଯଦି ଏସବୁ କାମ କରିବେ ତ ଘରକୁ ସୁଖ ସମୃଦ୍ଧି ଆସିଥାଏ। ସମୁଦ୍ର ମନ୍ଥନ ସମୟରେ 14ଟି ରତ୍ନ ମଧ୍ୟରୁ ଶଙ୍ଖର ମଧ୍ୟ ଉତ୍ପତ୍ତି ହୋଇଥିଲା। ତେଣୁ ପୂଜା ଘରେ ଶଙ୍ଖ ନିଶ୍ଚୟ ରଖନ୍ତୁ। ଶଙ୍ଖ ଧ୍ୱନି ଦ୍ୱାରା ପରିବେଶ ସକାରାତ୍ମକ ହୋଇଥାଏ। ଏହା ବ୍ୟତୀତ ଘରର ପୂଜା ଘରେ ଘଣ୍ଟି ରହିବା ମଧ୍ୟ ନିତ୍ୟାନ୍ତ ଜରୁରୀ ଅଟେ। ଏହାଦ୍ୱାରା ପରିବେଶ ଏବଂ ବାତାବରଣ ଶୁଦ୍ଧ ରହିବା ସହିତ ଘରକୁ ଶୁଭ ଓ ସମୃଦ୍ଧି ଆସିଥାଏ। କିଛି ଏଭଳି ମଧ୍ୟ ଜିନିଷ ଅଛି ଯାହାକୁ ପୂଜା ଘରେ ଆଦୌ ରଖିବା ଉଚିତ ନୁହଁ। ତ ଆସନ୍ତୁ ଜାଣିବା। ଭଗବାନ ଗଣେଶଙ୍କର ବିଷମ ସଂଖ୍ୟାରେ ଗଣେଶ ମୂର୍ତ୍ତି ପୂଜା ଘରେ ରଖିବା ଅଶୁଭ ହୋଇଥାଏ। ତେଣୁ ଆପଣ କେବଳ 2ଟି ଗଣେଶ ମୂର୍ତ୍ତି ରଖିପାରିବେ। ପୂଜା ଘରେ ଭଙ୍ଗା ଚାଉଳ କିମ୍ବା ଅନେକ ପୂର୍ବରୁ ରଖାଯାଇଥିବା ଚାଉଳ ରଖିବା ଉଚିତ ନୁହଁ, କାରଣ ଏହାଦ୍ୱାରା ନକାରାତ୍ମକତା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ପୂଜା ଘରେ ଚାଉଳ ରଖୁଥିଲେ ସେଥିରେ ହଳଦୀ ମିଶାଇ ରଖିଲେ ତାହା ଅଧିକ ଶୁଭ ଏବଂ ଫଳପ୍ରଦ ହୋଇଥାଏ। ଘରର ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ଲଗାଉଥିଲେ ତାଙ୍କ ମୁହଁକୁ ଘର ଭିତର ଦିଗକୁ ରଖନ୍ତୁ। ଯଦି ଆପଣ ଗଣେଶଙ୍କ ପିଠି ଘର ଭିତର ଦିଗକୁ ରଖନ୍ତି, ତେବେ ଘରକୁ ଦାରିଦ୍ରତା ଆସିଥାଏ, କାରଣ ଗଣେଶଙ୍କ ପିଠିରେ ଦାରିଦ୍ରତା ବାସ କରିଥାଏ। ପୂଜା ଘରେ ଦେବାଦେବୀଙ୍କ ବ୍ୟତୀତ ଅନ୍ୟ କାହାରି ଫଟୋ, ଯେମିତିକି ପୂର୍ବପୁରୁଷ କିମ୍ବା କୌଣସି ସାଧୁଙ୍କ ଫଟୋ ରଖନ୍ତୁ ନାହିଁ। ହୁଏତ ସେମାନେ ପୂଜ୍ୟ ହୋଇପାରନ୍ତି, କିନ୍ତୁ ସେମାନେ ଭଗବାନଙ୍କ ସମାନ ନୁହନ୍ତି। ସେମାନଙ୍କ ଫଟୋ ଘରର କାନ୍ଥରେ, କିନ୍ତୁ ପୂଜା ଘର ବାହାରେ ଲଗାଇ ପାରିବେ। ଭୈରବ, ଶନିଦେବ କିମ୍ବା ମାତା କାଳୀଙ୍କ ମୂର୍ତ୍ତି ସମେତ ଛିଡ଼ା ହୋଇଥିବା ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଘରର ପୂଜା ଘରେ ଗଙ୍ଗା ଜଳ ରଖିବା ନିତ୍ୟାନ୍ତ ଜରୁରୀ ଅଟେ। ତେଣୁ ତମ୍ବାର ଏକ ଛୋଟ ପାତ୍ରରେ ଗଙ୍ଗା ଜଳ ରଖିଲେ ପୂଜା ଘରର ଶୁଦ୍ଧତା ବଜାୟ ରହିଥାଏ। ପୂଜାରେ କଳସର ଉପଯୋଗ ଦେବତାଙ୍କୁ ଆହ୍ୱାନ କରିବା ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ପୂଜା ଘରେ କଳସ ସ୍ଥାପନ ନିଶ୍ଚିତ ରୂପେ କରନ୍ତୁ। ଭଗବାନଙ୍କ ସାମ୍ନାରେ ତମ୍ବାର ପାତ୍ରରେ ଜଳ ଭରି ରଖିଲେ ତାହାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ଲାଷ୍ଟିକ୍ ପାତ୍ରରେ ଗଙ୍ଗା ଜଳ ଭୁଲରେ ବି ରଖନ୍ତୁ ନାହିଁ। ଶିବଲିଙ୍ଗରେ କେତକୀ ଫୁଲ ଆଦୌ ଅର୍ପିତ କରନ୍ତୁ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା ସମୟରେ ବିଶେଷ ଭାବରେ ପଦ୍ମ ଫୁଲ ନିଶ୍ଚୟ ଅର୍ପିତ କରନ୍ତୁ।